ତ? ତମ ଘର ପର୍ଯ୍ୟନ୍ତ ସାର୍, ଦେଖିବେ। ଆପଣଙ୍କ ପରିଚୟଟା? ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ସାର୍, କ'ଣ କହିବେ, ଆଜି ମଧୁବାବୁଙ୍କ ପୀଠରେ ଆଜି ସାହିତ୍ୟ ପ୍ରାଣ ସୁରେନ୍ଦ୍ର ମହାନ୍ତିଙ୍କ ଶୁଭ ଉନ୍ମୋଚନ ଉତ୍ସବରେ ଆପଣ ଯୋଗ ଦେଇଥିଲେ। ଆଜି ଆପଣ ଏଇ ସାହିତ୍ୟ, ଏ ମାଟି ପାଇଁ ଯେ ଅନେକ ବାର୍ତ୍ତା, ପ୍ରେରଣା ଦେଇ ବାର୍ତ୍ତା ବି ବାଣ୍ଟିଥିଲେ। ସାର୍, କ'ଣ କହିବେ କାର୍ଯ୍ୟକ୍ରମକୁ ନେଇ? ସୁରେନ୍ଦ୍ରବାଦୀ ଜଣେ ଥିଲେ ସୁସାହିତ୍ୟିକ ଏବଂ ତାଙ୍କ କଲମରୁ ଯେତିକି ବାହାରିଛି, ସେ ଯେଉଁ ଏମ୍ପିଙ୍କ ସମୟରେ ତାଙ୍କର ଯାହା ଅଭିମୁଖ୍ୟ ଥିଲା, ତାହା ସବୁ ଯାକକୁ ଆମର ସାନ ଭାଇ ସୋନୁ ସେ ସବୁ ଯାକ ମାନେ ଠିକ୍ ଭାବରେ ଲେଖିଛନ୍ତି ଏବଂ ଯଦି ଆଉ କିଛି ଛାଡ଼ି ଯାଇଥାଏ, ସେ ପରବର୍ତ୍ତୀ ସମୟରେ ଲେଖିବେ। ଆଜି ଇଏ ହେଉଛି ମଧୁମାଟି। ମଧୁମାଟି ଏଠି ତ ମଧୁବାବୁ ପାଠ ପଢ଼ୁଥିଲେ ଏବଂ ତାଙ୍କ ଏନ୍ତୁଡ଼ିଶାଳ, ସେତେବେଳେ ତାଙ୍କର ଗୋଟେ କବିତା ଥିଲା, ଆମେ ପିଲାବେଳେ ପାଠ ପଢ଼ୁଥିଲୁ, "ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିରୁ ଚାଟ, ସେ ଚେହେରାଟି ତା'ର ଡଉଲ ଡାଉଲ, ବୁଦ୍ଧିଟି ତା'ର ସରିକି", ସେ ଯେଉଁ ଗୀତର ତାରତମ୍ୟ ଥିଲା ଏବଂ ମଧୁବାବୁ ଯେଉଁଭଳି ଭାବରେ ଏ ଅଞ୍ଚଳକୁ ଗଢ଼ି ଦେଇଛନ୍ତି ଏବଂ ଆମ ଓଡ଼ିଆ ଭାଷାକୁ ନେଇକରି ବାହାର ଜାତିରେ ରଖିଛନ୍ତି, ଆମ ଭାଷାକୁ ବଞ୍ଚେଇ ଦେଇଛନ୍ତି, ସେଥିପାଇଁ ମଧୁବାବୁଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ତାଙ୍କୁ ମୁଣ୍ଡ ନୂଆ ପ୍ରଣାମ ଜଣାଉଛି। ଏ ଅଞ୍ଚଳର ବିକାଶ ମଧୁବାବୁଙ୍କ ପାଇଁ ହେଇଛି, ଆମେ ସେଥିପାଇଁ ଗର୍ବିତ। ଆମେ ନିଜେ ନିଜ ଭାବରେ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ବହି ଲେଖିଛୁ ଏବଂ ମଧୁବାବୁଙ୍କର ବହି ଲେଖା ହେଇଛି, ଏବେ ସବୁବେଳେ ସବୁ ସମୟରେ ଏମିତି ସବୁ ପିଲାମାନେ ଆସିକି, ନୂଆ ନୂଆ ପିଲା ଆସି ଲେଖନ୍ତୁ ଏବଂ ଆଗକୁ ଯାଉ। ମୁଁ କିଛି ନ କହି ମଧୁବାବୁଙ୍କ ପାଖରେ ଏବଂ ସୁରେନ୍ଦ୍ର ମହାନ୍ତି ପାଖରେ ମୁଁ ନୂଆ ପ୍ରଣାମ ଜଣାଉଛି। ସାର୍, ସବୁଠୁ ବଡ଼ କଥା ଉଠୁଛି, ଯେଉଁଭଳି ଭାବରେ ଓଡ଼ିଶାକୁ ସେ ଗଢ଼ିଥିଲେ, ନୂଆ ପରିଚୟ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପୀଠ, ଏ ମାଟିର କିଛି ଉନ୍ନତି ହେଇପାରୁନି। ମାଟିର ଉନ୍ନତି ଯେତେବେଳେ ସେଥିପାଇଁ କହିଲି, ଗୋଟିଏ କଥାଟି କହିଛି, ମଧୁ ମାଟିର ଯେଉଁ ଭାଷା ଅଛି, "ତୁମ ପରି ଛୋଟ ପିଲାଟିଏ ଗାଁ ଚାଳେ ଚାଳେ", ସେତେବେଳେ ପଡ଼ିଯାଇଥିଲେ, ସେତେବେଳେ କାଦୁଅ ଗାଡ଼ିରେ ଥିଲା ବେଳକୁ, ସେତେବେଳଠୁ ଯେଉଁ ମଧୁମାଟି ବିକାଶ ହେଇଛି, ମଧୁ ବାବୁଙ୍କର ପାଇଁ ଆଜି ବିକାଶର ବାର୍ତ୍ତା ଆସିଛି। ସେଥିପାଇଁ ଆମେମାନେ ଆଜି ଅଣ୍ଟା ଭିଡ଼ିଛୁ, ମଧୁମାଟିକୁ ବିକାଶ କରିବୁ। ମଧୁବାବୁଙ୍କର ଯେଉଁ ଆଶା ଥିଲା, ତାକୁ ନିଶ୍ଚିତ ପୂରଣ କରିବୁ।